ये पेड़ी आ ना बागु ଏବେ ବାଘ ହଁ ତାପରେ ଡାହାଣକୁ ହଁ ତାପରେ ବାଗୁ ବାଘ ହଁ ହଉଛି ହଉଛି ଡାହାଣକୁ ବାଘ ହଁ ହେଲା ହେଲା ବାଂ ବାଘ ଡାହାଣ ଆରେ ହାଉଲେ ବାଂ ଡାହାଣ ବାଂ ଡାହାଣ ଏଟା ସତ ଲାଗୁଛି ଆରେ ଏଟା ସତ ଖାଲି ଚିଡ଼ି ଚିଡ଼ି ସିଏ ହଉଛି ହେଲେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି ପୁଣି କେବେ ତାକୁ ଗେଲ ଟିକେ କରି ଦଉଛି ମୋ ବେଳକୁ କାହିଁ ସେ ସୁଖ ଓ କି ଦୁଃଖ ଓ କି ଦୁଃଖ ଆଜି ସିନା ମତେ ନା କହିଦଉ ଏମିତି ଦିନ ଆସିବ ମତେ ଝୁରୁଥିବୁ ତୁ ପ୍ରିୟା ହେଲେ ବୟସ ଆଉ ନଥିବ Change the rhythm ମତେ ଯେବେ ଚାହୁଁଛି କିଛି କିଛି ମୋର ହଉଛି ହେଲେ ସେ କାହିଁ ମନ ନ ଦେଇ କରେଇ ଖାଲି ୱେଟିଂ ଦିନ ଗଡ଼ଉଛି ଗାଁ ପିଲା ଆମର ପଛରେ ତାର ପାଗଳ ସବୁରି ପାଇଁ ସେ ଚାନ୍ଦ ମୁହିଁ ହେଲେ ସେ ପରା ମୋ ପାଇଁ ମଟନ ଝୋଳ ତା ପାଇଁ ଏଇ ମନ ମୋର ଉତୁପାତିଆ ଏବେ ସିଏ ମନେ ପଡ଼େ ମୋର ରାତି ଅଧିଆ ଆଉ କିଏ ଯଦି ହାତ ଆସି ତାର ଧରିବ ମାରାଣ ଏଇ ଛାତିଟା କେମିତି ସହିବ ଉଠେଇ ନେବି ସିଧା ସଳଖ ଓ କି ଦୁଃଖ ଓ କି ଦୁଃଖ সকলে কহନ୍ତି ତମେ ତମେ ବୋଲି ସେ ତମେର ମୂଲ କାହିଁ ତମେ ପ୍ରିୟା ଯେବେ ତମେ ବୋଲି କୁହ ଏତେ ମିଠା କାହିଁ ପାଇଁ ଝିଅଟେ ସିଏ ଏମିତି ସତେ ଜିକି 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 ବାଲା ଲାଇଟି କଥା କଥାରେ ଛିଟିକି ଯାଏ ତା ପାଇଁ ଟେନସନିଆ ମୋର ଡେ ନାଇଟି ଆଖି ଖୋଲିଦେଲେ ଆଖି ବୁଝିଦେଲେ ଖାଲି ତାରି ମୁହଁଟି କାଚ କେନ୍ଦୁ ପରିକା ନିରିମଳ ମୁହଁଟା ରିବନ ବନ୍ଧା ବୟସ ତାର ମୁଲେଇ ନେଇ ଗଲାଣି ମଟିକି ମନଟା ହେଲେ ସିଏ ଖାଲି ବାୟାଣୀ ବଳିଆ ହଉଛି ଜାଣି ଶୁଣି ମତେ ଅଣଦେଖା ସିଏ କରୁଛି ମୋ ପାଇଁ ଜମା ଫିଲ୍ କିଛି କରୁନି ମତେ କାଇଁ ସିଏ ଇଲୁ ଇଲୁ ଜମା କହୁନି ଜମା ମାଡୁନି ମୋରି ପାଖ ଓ କି ଦୁଃଖ ଓ କି ଦୁଃଖ ready mulia ବଢିଆ ଖେଳାଇଛୁ ଆସୁଛୁ ଭଲ ଅଛି ନା ଏଇଟା ଆମର ରଖିଛୁ ମୁଲିଆ ବଢିଆ ଖେଳାଇଛୁ ଆସୁଛୁ ଭଲ ଅଛି ନା ଏଇଟା ଆମର ରଖିଛୁ
ଚାଲି ଗୁଡ଼ି ଗୁଡ଼ିଆ ଘରେ ଭାଉଜ ବିରକ୍ତି ହେଲାଣି ଯିବନି ଘଣ୍ଟା କରିଦଉଛି ନାଚ ମୁଁ ଜଳଉଛି ଏଇଟାକୁ ଆଜି ଗୁଳି ମାରିଦ ଯୋଉ ଷ୍ଟେପ୍ ଛାଡ଼ ତୋର ଏ ହାତଟା ଆଗକୁ ଦେ ହଁ 1 2 3 अरे गीतटा सच्ची छोड़ गीता बाजी जो आसुबिबो से पकइलो हम हिसाब कर जे पकइलो अरे आखि बुडला अरे ये आखि बुडला ये रे जो जाता पेंडल ऊपर ଭିଡ଼ିଓ 3ଟା 5 ହେଲା ଆଉ ଯୋଉ ଫଟୋଟା ପଡ଼ିଛି ମୋର ଟିକେ ଲଗେଇଲି ଓହୋ ଦେଖ ପଡ଼ିଯିବ ରେ ନିଆଁଟା ମରି ମୁଁ କହୁଛି ଉଡ଼ି ଗଲାଣି ସେଠି ଦୌଡ଼ିକି ଆସିବ ସେ ଭିଡ଼ିଓ କରି ନିଆଁ ଲାଗିଗଲା ଗୋଟେ ନିଆଁ ସେ କ'ଣ କରୁଛି